ଶ୍ରୀ ସାଇରାମ। ମୁଁ ଶ୍ରୀ ବିଷ୍ଣୁମୋହନ ନାୟକ, ରାଜ୍ୟ ଗ୍ରାମ ସେବା ନିର୍ବାହକ ଭାବରେ କାର୍ଯ୍ୟ କରୁଛି। ମୋ ଗାଁରେ ଶ୍ରୀ ସତ୍ୟସାଇ କାର୍ଯ୍ୟକ୍ରମ 1971-72 ମସିହାରୁ ଆରମ୍ଭ। ସେତେବେଳେ ମୁଁ ନବମ ଶ୍ରେଣୀରେ ପାଠ ପଢ଼ୁଥାଏ। ଓଡ଼ିଶାର ରାଜସ୍ୱ ବିଭାଗର କର୍ମଚାରୀ ଶ୍ରୀ ଜଗନ୍ନାଥ ମହାନ୍ତି, ସେ ଆମ ଘରେ ଖଜଣା ଆଦାୟ କରିବା ପାଇଁ କ୍ୟାମ୍ପ ପକାଇଥାନ୍ତି। ସନ୍ଧ୍ୟା ସମୟରେ ପ୍ରାର୍ଥନା କରୁଥିବା ସମୟରେ ମାନସ ଭଜରେ ଗୁରୁଚରଣ ଭଜନଟି ସେ ଗାନ କରୁଥିଲେ। ସେତେବେଳେ ମୁଁ ଲଣ୍ଠନ ଜାଳି, ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟରେ ଘୋଡ଼ି ମୁଁ ମୋ ପାଠପଢ଼ାରେ ଲାଗିଥାଏ। ହଠାତ୍ ସେ ଭଜନର ମୂର୍ଚ୍ଛନା ମୋତେ ଆକୃଷ୍ଟ କଲା। ମୁଁ ପାଠପଢ଼ା ଛାଡ଼ି ତାଙ୍କ ପାଖକୁ ନିକଟବର୍ତ୍ତୀ ହେଲି। ସେତେବେଳେ ସେ ଭଜନ ସରିଲା ପରେ ମୁଁ ତାଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲି, ଇଏ କାହାର ଭଜନ? ସେତେବେଳେ ସେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ସମ୍ବନ୍ଧରେ ମୋତେ କିଛି ଟିପ୍ପଣୀ ଦେଲେ। ସେତେବେଳେ ମୋର ସମୟ ହେଇଯାଇଥାଏ ରାତ୍ର 9 ଘଟିକା। ଠିକ୍ ଅଧଘଣ୍ଟାଏ ପରେ 9:30 ସମୟରେ ମୋର ବଡ଼ ଭାଇ, ଶ୍ରୀ ଭଦ୍ରକରେ ଓକିଲାତି କରନ୍ତି, ସିଏ ଏକ ବାବାଙ୍କର ଶୟନ ମୁଦ୍ରାରେ ଗୋଟିଏ ଫଟୋ ଆଣିକି ପହଞ୍ଚେଇଲେ। 9ଟାରେ ଭଗବାନ ଜାଣିଲି, 9:30ରେ ନା ବିଗ୍ରହ ପାଇଲି। ତା ପରଦିନ ଠାରୁ ସେ ବିଗ୍ରହର ପୂଜା ଆରମ୍ଭ ହେଲା। ଆଜି ପୁଟପର୍ତ୍ତି ଯେଉଁ ଅଛନ୍ତି ପଣ୍ଡିତ ନିରଞ୍ଜନ ମିଶ୍ର, ସେ ସେ ପୂଜାକୁ ଆରମ୍ଭ କଲେ ଏବଂ ସେଇଦିନ ଠାରୁ ମୋ ଗାଁରେ ସତ୍ୟସାଇ ସଂଗଠନଟି ଷ୍ଟାର୍ଟ କରିବା ପାଇଁ ସୁଯୋଗ ଭଗବାନ ଦେଲେ। ସେଇଦିନ ଠାରୁ ବାସୁଦେବପୁର ସମିତିର ଅଧୀନସ୍ଥ ହେଇ ଏକ ଭଜନ କେନ୍ଦ୍ର ଭାବରେ ମୋ ନିଜ ବାସଭବନରେ ଦୀର୍ଘ ଦିନ ଧରି ଭଜନ ଚାଲିଲା। ଭଜନ କେନ୍ଦ୍ରରୁ ପୁଣି 10 ବର୍ଷ ପରେ ଏକ ଭଜନ ମଣ୍ଡଳୀର ରୂପ ନେଲା ଏବଂ ବାସୁଦେବପୁର ସମିତିର ବିନାୟକପୁର ଭଜନ ମଣ୍ଡଳୀ ଏକ ଅଗ୍ରଣୀ ଭଜନ ମଣ୍ଡଳୀ ଭାବରେ ଭୂମିକା ନିର୍ବାହ କଲା। ଏବଂ ତାପରେ 1999 ମସିହା ବାତ୍ୟା ପରେ, ବାତ୍ୟାଜନିତ ସେବା ପରବର୍ତ୍ତୀ ସମୟରେ ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ ବିନାୟକପୁର ସମିତିର ମାନ୍ୟତା ପ୍ରାପ୍ତ ହେଲା। 2099 ଠାରୁ ଇଏ ସମିତି ଭାବରେ କାର୍ଯ୍ୟ କରୁଛି ଏବଂ ମୁଁ ଭଜନ କେନ୍ଦ୍ର ଠାରୁ ଭଜନ ସମିତି ପର୍ଯ୍ୟନ୍ତ ସବୁବେଳେ ସମିତିର ଆବାହକ ଭାବରେ କାର୍ଯ୍ୟ କରିଛି। ଦୀର୍ଘ ଦିନ ସମିତିର ଆବାହକ ଦାୟିତ୍ୱ ନିର୍ବାହ କଲା ପରେ 2011 ମସିହାରେ ମୋତେ ସମିତି ପଦରୁ ଅବ୍ୟାହତି ନେବାକୁ ପଡ଼ିଲା। ଠିକ୍ ତାର 2 ବର୍ଷ ପରେ 2013 ମସିହାରେ ଯେତେବେଳେ ଭଦ୍ରକ ଜିଲ୍ଲା ବିଭାଜନ ହେଲା, ଭଦ୍ରକ ଜିଲ୍ଲା ଦୁଇର ପ୍ରଥମ ଜିଲ୍ଲା ସଭାପତି ଭାବରେ ତତ୍କାଳୀନ ରାଜ୍ୟ ସଭାପତି ମୋତେ ଜିଲ୍ଲା ସଭାପତି ଦାୟିତ୍ୱ ଅର୍ପଣ କଲେ। ସେଇଦିନଠାରୁ ଦୀର୍ଘ 7 ବର୍ଷ ଧରି ଜିଲ୍ଲା ସଭାପତିର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କଲି। ତାପରେ ମୋର ଜିଲ୍ଲା ସଭାପତି ପଦରୁ ଅବ୍ୟାହତି ନେବାକୁ ପଡ଼ିଲା। ଗତ ପାରାଦୀପ ରାଜ୍ୟ ସମ୍ମିଳନୀ ଠାରୁ ତତ୍କାଳୀନ ରାଜ୍ୟ ସଭାପତି ରାଜ୍ୟ ଗ୍ରାମ ସେବା ନିର୍ବାହକ ଭାବରେ ଦାୟିତ୍ୱ ଅର୍ପଣ କରିଛନ୍ତି। ସେ କାର୍ଯ୍ୟକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରି ଚାଲିଛି। ଏବଂ ମୋ ଗାଁରେ ହାଇସ୍କୁଲ ନଥିଲା, ଗୋଟେ ହାଇସ୍କୁଲଟେ ମଧ୍ୟ ମୁଁ ତିଆରି କଲି 1/7/1980 ମସିହାରେ। ପ୍ରଥମ ଶିକ୍ଷକ, ପ୍ରଥମ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କଲି। ଦୀର୍ଘ 31 ବର୍ଷ ଭିତରେ ମୋର ହଜାର ହଜାର ଛାତ୍ରଛାତ୍ରୀମାନେ ସାଇ ପ୍ରେମରେ ଉଦ୍ବୁଦ୍ଧ ହେଲେ। ସେମାନେ ଆଜି ସଂଗଠନରେ କାର୍ଯ୍ୟରେ ସମସ୍ତେ ନିମଜ୍ଜିତ। ରାଜ୍ୟରେ, ରାଜ୍ୟ ବାହାରେ ଯେଉଁଠାରେ ସେ ପିଲାମାନେ ଅଛନ୍ତି, ସେମାନେ ସଂଗଠନ ସହିତ ସାମିଲ ଅଛନ୍ତି। ଏବଂ ସେଇଦିନ ଠାରୁ ବିନାୟକପୁର ସମିତି ତା ପରାକାଷ୍ଠା ପ୍ରଦର୍ଶନ କରି ଚାଲିଲା। ଏବଂ ମୋ ଗାଁର ଯେଉଁ ପୁଷ୍ୟଗ୍ରାମ ନିଆଯାଇଥିଲା ବାଗଦା ବିନାୟକପୁର, ସେ ବାଗଦା ବିନାୟକପୁର ରାଜ୍ୟ ସ୍ତରରେ, ସର୍ବଭାରତୀୟ ସ୍ତରରେ ସେ ମଧ୍ୟ ସୁନାମ ଅର୍ଜନ କରିଛି ଏବଂ ସମସ୍ତ ରାଜ୍ୟ ସଭାପତି ସେ ବାଗଦା ବିନାୟକପୁର ଗାଁକୁ ଆସିଛନ୍ତି। ସମସ୍ତ ସର୍ବଭାରତ ସଭାପତି ସେ ମଧ୍ୟ ସେ ଗାଁକୁ ଆସିଛନ୍ତି। ସେ ଗାଁର ସେବା କାର୍ଯ୍ୟକ୍ରମ ଓଡ଼ିଶା କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛି। ଏବଂ ସେଇ ଦିନଠାରୁ ମୋ ଗାଁରେ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ଘରେ ଘରେ ଭଗବାନଙ୍କ ବିଗ୍ରହ ପୂଜିତ ହେଉଛନ୍ତି। ଯେତେବେଳେ ଦୁଇ ଦୁଇଟି ଅସ୍ଥାୟୀ ମନ୍ଦିର ପରେ ସ୍ଥାୟୀ ମନ୍ଦିର ନିର୍ମାଣ କରାଗଲା, ଗତ ଜାନୁଆରୀ ମାସରେ ରାଜ୍ୟ ସଭାପତି ଉଦ୍ଘାଟନ କରିଥିଲେ। ସେଟା ଦୀର୍ଘ 7 ଦିନର ଯେଉଁ ଏକ ନିଆରା ଉଦ୍ଘାଟନୀ ଉତ୍ସବ ପାଳନ କରାଯାଇଥିଲା, ହଜାର ହଜାର ଗ୍ରାମବାସୀମାନେ ବିଭିନ୍ନ ପାଖାପାଖି ଗାଁରୁ ମଧ୍ୟ ଆସି 7 ଦିନର ଆନନ୍ଦ ସେ ନେଇଥିଲେ। ଏବଂ ଏଭଳି ଭାବରେ ବିନାୟକ ସମିତି ଏକ ନୂତନ ସ୍ଥାୟୀ ମନ୍ଦିରରେ ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛି। ଏବଂ ମୁଁ ମଧ୍ୟ ମୋ ପରିବାର ଠାରୁ ଆରମ୍ଭ କରି ମୋ ପରିବାର ସଦସ୍ୟବର୍ଗ, ମୋର ବନ୍ଧୁବାନ୍ଧବ ସମସ୍ତଙ୍କୁ ପୁଟପର୍ତ୍ତି ନେବାର ସୁଯୋଗ ଦେଇଛି ଏବଂ ସମସ୍ତେ ଭଗବାନ ସଂଗଠନ ସହିତ ଜଡ଼ିତ ଅଛନ୍ତି। ଯିଏ ଯେଉଁଠି ବିବାହ କରିଛନ୍ତି, ସେମାନେ ମଧ୍ୟ ପାଖାପାଖି ସଂଗଠନ ସହିତ ଜଡ଼ିତ ଅଛନ୍ତି। ଏବଂ ଭଗବାନ ସହିତ ଯାତ୍ରା ଇଏ ମୋର ଆଜି 1971, 72 ମସିହା ଠାରୁ ଅଦ୍ୟାବଧି ଚାଲିଛି ଏବଂ ଇଏ ଯାତ୍ରା ସାଇଙ୍କ ସହିତ ଯାତ୍ରା ଏବଂ ଏ ଯାତ୍ରା ମୋର ସାରା ଜୀବନ ପର୍ଯ୍ୟନ୍ତ ରହିବ। ଶ୍ୱାସ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ଇଏ ଯାତ୍ରା ସହିତ ମୁଁ ରହିବା ପାଇଁ ପ୍ରତିଜ୍ଞାବଦ୍ଧ। ଇଏ ମୋ ଗାଁ ମୋର କେବଳ ଜନ୍ମଭୂମି ନୁହେଁ, ମୋର କର୍ମଭୂମି, ମୋର ଧର୍ମଭୂମି ମଧ୍ୟ। ସର୍ବଶେଷରେ ଭଗବାନ ପାଦରେ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ମୋର ଜନ୍ମଭୂମିର ପାଦରେ ମୋର ବିନମ୍ର ପ୍ରଣତି ଜଣାଇ ମୋର ମୋ ଗାଁ ଶ୍ରୀ ସତ୍ୟସାଇ କାର୍ଯ୍ୟକ୍ରମ ସମ୍ବନ୍ଧରେ ଯାହା କିଛି ଭଗବାନଙ୍କ କୃପାରୁ ସୁଯୋଗ ସେ ଦେଇଛନ୍ତି, ସେତିକି ମୁଁ ସଂଗ୍ରହ କରିଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ସାଇରାମ।